जय जगन्नाथ। गुड मॉर्निंग एवरीवन, मुझे लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुच्ची। आज हूँ नवेम्बर मास 10 तारीख शुक्रवार। आज सकाल कौन टॉप न्यूज आस रही चलतु देखि नवा। ता पूर्व समस्त चैनल को सब्सक्राइब करी पाखड़ अल बेल आइकन को दबाई दियंतु, तेणु जहाँ भी लेटेस्ट इनफर्मेशन रही आपण मैंने सर्वप्रथमे देखिपारे। प्रथम अपडेट रोच पीएम किसान योजना को लेकिन, तो देखो पीएम किसान योजनार 15तम किस्ती आपण मानक नवेम्बर मास 15 तारीख दीपर 3टा बेले मिलिबो बोली तथ्य रहुची। तो जहाँकि 8 कोटी चाषी भाई मानू किस्ती प्रदान करा, जोड़ा पीएम इवेंट्स रे ऑफिशियली अनाउंसमेंट होती। तो जहाँकि ऑफिशियली अनाउंसमेंट होती पीएम किसान योजनार 15तम किस्ती आपण मानू नवेम्बर मास 15 तारीख बा बुधवार दिन दीपर 3टा बेले समस्त चाषी भाई मानू मिल। तो देखु जो मानक 14तम किस्ती पैसा मिली से मानक 15तम किस्ती मिलो तथ्य रोचे। ता सहित मैंने केतेक चाषी मानक दुखद खबर, जो मैंने EKYC अपडेट करना, जो मानक किसी भूल भाल अच्छी आ जो मैंने निजर बैंक खातार आधार लिंक करना से पैसा पड़बनि। परवर्ती अपडेट रोचे कंधमाल बंद डाकरा देला कंधमाल विकास परिषद। प्रस्तावित रेल लाइन प्रकल्पर फुलवाणी को बाद दि जा प्रतिवाद 10 तारीख बा आज 12 घंटिया बंद डाकरा दि जा। आज सका 6टू संध्या 6टा पर्यंत 12 घंटिया बंद पालन हो। जरूरीकालीन सेवा को छाड़ी सबू अख चक गाड़ी बस बंद रही विकास परिषद पक्षर फुलवाणी ठारे एक सांबादिक सम्मिलन घोषणा कर। परवर्ती अपडेट रोचे परीक्षार छात्र छात्री को चापमुक्त आरंभ हेब स्वतंत्र सेल। शैक्षिक उन्नति परीक्षा केवल एक प्रक्रिया, एथिपाई छात्र छात्री माने मानसिक भाव में चापग्रस्त होगा उचित नुहे। ओसेपारे आयोजित एक कर्मशाला रे विद्यालय गणशिक्षा विभाग शासन सचिव अश्वती एस जोगदे एहा कहिचंती। परवर्ती अपडेट रोचे भारत में विदेशी यूनिवर्सिटी कैंपस आरंभ नहीं UGC घोषणा कला नियम। भारत में विदेशी यूनिवर्सिटी माने एक रु अधिक कैंपस आरंभ करें, मात्र एथिपाई विदेशी विश्वविद्यालय गुड़िक अनुमति नेबा को पड़िब। अन्य पक्षरे ऑनलाइन क्लास और डिस्टेंस प्रोग्राम को अनुमति दिया। परवर्ती अपडेट रोचे सेना रु हटिब चिता और चेतक हेलिकॉप्टर। आगामी 3-4 वर्ष मध्य स्थल सेना पक्षर चिता और चेतक हेलिकॉप्टर गुड़ी पर्यायक्रमे हटाई दिजो प्रतिरक्षा मंत्रालय सूत्र जमापड़ी। फल आसंता 10 वर्ष मध्य सेनारे हाल्का यूटिलिटी हेलिकॉप्टर लड़ुआ हेलिकॉप्टर सामिल हेब। परवर्ती अपडेट रोचे सुनादर को लेकिन, ओडिशा राजधानी भुवनेश्वर आज 22 कैरेट सुना मूल्य 10 ग्राम प्रति 56,500 टका थिबा बेले 24 कैरेट सुना मूल्य 10 ग्राम प्रति 61,640 टका थिबा लक्ष्य करा जायछि। परवर्ती अपडेट रोचे ICC विश्वकप 2023 गतकाली रातिरु सेमीफाइनाल एवं फाइनाल समते विश्वकप नॉकआउट खेल एक अंतिम सेट टिकेट बिक्री होईछि। प्रथम सेमीफाइनाल नवेम्बर 15 मुंबई रे एवं द्वितीय नवेम्बर 16 रे कोलकाता रे खेला जिवो। फाइनाल नवेम्बर 19 रे अहमदाबाद रे अनुष्ठित हेबो बोली तथ्य रहुचि। परवर्ती अपडेट रहुचि एणिकि स्कूल पिला हेबे नंदनकानन लो जू आम्बासडर। छात्र छात्री मानक पाई खुशी खबर, मागणारे नंदनकानन बुली पारिबे छात्र छात्री। जदि कौनसी छात्र छात्री नंदनकानन लो जू आम्बासडर हुवंती तेबे से मागणारे नंदनकानन बुली पारिबा सहित सचेतनता सृष्टि करिबे। छात्र छात्री माने केवल एका नुहंती, सेमानकर अभिभावक माने मध्य सेमानक सहित मागणारे एंट्री करिपारिबे बोली तथ्य रहुचि। परवर्ती अपडेट रहुचि चलित शिक्षा वर्ष रे शिक्षक बदली पई आवेदन प्रक्रिया अक्टोबर 30 रु आरंभ होइतिबा बेले जनवरी 26 तारीख सुधा समस्त प्रक्रिया सरिबो। एने ओडिशा विद्यालय शिक्षा कार्यक्रम प्राधिकरण पक्षरु शिक्षक बदली कैलेंडर जारी करा जाइछि। बदली पाई नवेम्बर 30 पर्यंत शिक्षक शिक्षयित्री माने आवेदन करिबे। समस्त आवेदन को डिसेम्बर 1-10 तारीख मध्य जिला किंबा ब्लॉक शिक्षा अधिकारी माने जांच करिबे बोली तथ्य रहुचि। परवर्ती अपडेट रहुचि हॉल मार्किंग सुना भी होई पारे नकली। धनतेरसरे अलंकार किणवा बेले हुवंतु सतर्क, ग्राहकों को ठकामीरु रक्षा करिबा पई सरकार वर्तमान सुना अलंकार हॉल मार्किंग को बाध्यतामूलक करिचंती। किंतु अनेक लोक नकली हॉल मार्किंग प्रयोग करी सुना अलंकार बिक्री करुचंती। हॉल मार्किंग फेडरेशन ऑफ इंडिया मध्य स्वीकार करिछि
କେତେକ ଲୋକ ସୁନା ଅଳଙ୍କାର ଉପରେ ନକଲି ହଲ୍ ମାର୍କିଂ କରୁଛନ୍ତି। ତ ତେଣୁ ଆପଣମାନେ ଧନତେରସରେ ଅଳଙ୍କାର କିଣିବା ସମୟରେ ହଲ୍ ମାର୍କିଂକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ହଲ୍ ମାର୍କିଂ ଅସଲି କି ନକଲି ତାହା ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତା ଅବରୋଧ କଲେ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। ଚିଟ୍ ଫଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀମାନେ ଗୁରୁବାର ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆରୁ ଏକ ରାଲିରେ ଆସି ଜମାକାରୀଙ୍କ ଟଙ୍କା ଫେରାଅ ନଚେତ ଗାଦି ଛାଡ଼ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତମାନଙ୍କୁ ତୁରନ୍ତ ଚିହ୍ନଟ କରିବା ଏବଂ ଟଙ୍କା ଫେରସ୍ତ କରିବା ପାଇଁ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ସାଧାରଣ ନିର୍ବାଚନରେ କ୍ଷତିଗ୍ରସ୍ତମାନେ ଉଚିତ ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଜମାକାରୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରି ଏପରି ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁପ୍ରିମକୋର୍ଟରେ ଗୁରୁବାର ଦିନ 3 ଜଣ ନୂଆ ବିଚାରପତି ନିଯୁକ୍ତି ହୋଇଛନ୍ତି। ଏହା ସହିତ କୋର୍ଟ ବର୍ତ୍ତମାନ 34 ବିଚାରପତିଙ୍କ ସହ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମୟୂରଭଞ୍ଜ ଜିଲ୍ଲାର ଅମର୍ଦ୍ଧା ଏୟାର ଷ୍ଟ୍ରିପ୍କୁ ଏକ ବ୍ୟବସାୟିକ ବିମାନ ବନ୍ଦର ଭାବେ ବିକଶିତ କରିବା ପାଇଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ 45 କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 4 ଆରମ୍ଭ ହେବ। ଏହା ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ 19 ଦିନରେ 15 ବୈଠକ ହେବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହଲ୍ଲାଦ ଯୋଶୀ ଟ୍ୱିଟ୍ କରି ଏ ସୂଚନା ଦେଇଛନ୍ତି। ଶୀତ ଅଧିବେଶନରେ 15 ବୈଠକ ହେବ ଯାହା ଡିସେମ୍ବର 4 ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମହମ୍ମଦ ସାମିଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ ବଲିଉଡ୍ ଅଭିନେତ୍ରୀ। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ବିଶ୍ୱକପ୍ରେ ତାଙ୍କର ଜଲବା ଜାରି ରଖିଛନ୍ତି। ତ ସେଥିପାଇଁ ଏ ପ୍ରସ୍ତାବ ଆସିଥିବା ସୂଚନା ରହୁଛି। ତ ଯାହାକି ଅଭିନେତ୍ରୀ ଟ୍ୱିଟର୍ରେ ଲେଖିଛନ୍ତି ଯେ ସାମି ତୁମେ ତୁମର ଇଂରାଜୀକୁ ସୁଧାରି ଦିଅ, ମୁଁ ତୁମକୁ ବିବାହ କରିବାକୁ ପ୍ରସ୍ତୁତ ବୋଲି ସୂଚନା ରହୁଛି। ତ ଯାହାକି ବଲିଉଡ଼ର ପ୍ରସିଦ୍ଧ ଅଭିନେତ୍ରୀ ପାୟଲ ଘୋଷଙ୍କ ଟ୍ୱିଟ୍ ବେଳ ଭାଇରାଲ ହେବାରେ ବର୍ତ୍ତମାନ ଲାଗିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ବ୍ଲକରେ ଡେଙ୍ଗୁରେ ଜଣେଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁତ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେ ଅଞ୍ଚଳରେ ବହୁତ ଦିନ ଧରି ଅପରିଷ୍କାର ପାନୀୟ ଜଳ ବ୍ୟବହାର ଓ ପରିବେଶ ପରିଚ୍ଛନ୍ନ ରହିନଥିବା କାରଣରୁ ଏହି ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି କ୍ଷେତରେ ମାଡ଼ିବ ପାଣି, ଚାଷୀ ମୁହଁରେ ଖେଳିବ ହସ। କେବଳ ବର୍ଷା ଉପରେ ଆଉ ଚାଷୀଙ୍କୁ ନିର୍ଭର କରିବାକୁ ପଡ଼ିବ ନାହିଁ। ଗଙ୍ଗାଧର ମେହର ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବରଗଡ଼ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜମି ଜଳସେଚିତ ହେବ। ଖୁବ୍ ଶୀଘ୍ର ବରଗଡ଼ ଜିଲ୍ଲାବାସୀଙ୍କର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଗଙ୍ଗାଧର ମେହର ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଥିବା ସୂଚନା ରହୁଛି। ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି ଗଙ୍ଗାଧର ମେହର ଉଠା ଜଳସେଚନ ପ୍ରକଳ୍ପ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ତାମିଲନାଡ଼ୁରେ ବର୍ଷା ବିତ୍ପାତ, 5 ଜିଲ୍ଲାରେ ସ୍କୁଲ ବନ୍ଦ ନିର୍ଦ୍ଦେଶ। ଭୀଷଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ପରେ କୋଏମ୍ବାଟୁର ରାସ୍ତା ଅବରୋଧ ହୋଇଥିବା ଜଣାପଡ଼ିଛି। ଫଳରେ 5 ଜିଲ୍ଲାରେ ସ୍କୁଲ ବନ୍ଦ ରହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଜିଓ ପକ୍ଷରୁ ଜିଓ ଫୋନ୍ ପ୍ରାଇମାର ଶୁଭାରମ୍ଭ ହୋଇଛି। ଆପଣମାନେ ଫୋନ୍କୁ ମାତ୍ର 2599 ଟଙ୍କାରେ ପାଇପାରିବେ। ଏଥିରେ ଆପଣମାନେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍, ଗୁଗଲ୍ ଭଏସ୍ ସବୁ ଜିନିଷ ୟୁଜ୍ କରିପାରିବେ, ଯେଉଁଟା କିପ୍ୟାଡ୍ ଫୋନ୍ ବଟ୍ ସ୍ମାର୍ଟଫୋନ୍ ଭଳି ଆପଣମାନେ ଏଥିରେ କାମ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି 2024 ନିର୍ବାଚନରେ ସବୁ ପୁରୁଣା ରେକର୍ଡ ଭାଙ୍ଗିବ ବିଜେଡି। ସିଟ୍ ସଂଖ୍ୟା ବୃଦ୍ଧି ପାଇବା ସହିତ 6ଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବିକାଶ କାମରେ ଲୋକେ ଖୁସି ଓ ନବୀନଙ୍କ ପ୍ରତି ଲୋକଙ୍କର ଆସ୍ଥା ଅତୁଟ ରହିଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂହଦେଓ। ପରବର୍ତ୍ତୀ ଅପଡେଟ୍ ରହୁଛି ଘର ଛାଡ଼ି ଯାଉଥିଲେ ସାବଧାନ ହୋଇଯାଆନ୍ତୁ, ବାହାରକୁ ଯିବା କଥା ଅଜଣା ଲୋକଙ୍କୁ ଜଣାନ୍ତୁ ନାହିଁ, ସୋସିଆଲ ମିଡ଼ିଆରେ ବି ଫଟୋ ପୋଷ୍ଟ କରନ୍ତୁନି। ଗତ ମାସକରେ ରାଜଧାନୀ ଭୁବନେଶ୍ୱରରେ 21 ଆପାର୍ଟମେଣ୍ଟରୁ ଲୁଟ୍ ପରେ ଲୋକଙ୍କୁ ସତର୍କ କରାଇଛି କମିଶନରେଟ୍ ପୋଲିସ। ପୋଲିସକୁ ଦୋଷ ନ ଦେଇ ନିଜେ ସଚେତନ ହେବାକୁ ପରାମର୍ଶ ଦେଇଛି ପୋଲିସ। ଆପାର୍ଟମେଣ୍ଟରେ ରହୁଥିଲେ ହୋଇଯାଆନ୍ତୁ ସାବଧାନ, ଘର ଛାଡ଼ି ଯାଉଥିଲେ ହୁଅନ୍ତୁ ସଜାଗ। ଆପଣଙ୍କର ଧନ ସମ୍ପତ୍ତି ଉପରେ ପଡ଼ିପାରେ ଲୁଟେରାଙ୍କର ନଜର, ପୋଲିସ ଉପରେ ଦୋଷ ନ ଦେଇ ନିଜେ ସୁରକ୍ଷିତ ରହିବା ଦିଗରେ ସଚେତନ କଲେ କମିଶନର ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି ରାଜ୍ୟକୁ ଫେରିଲା ଶୀତ। ସିଜିନ୍ରେ ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। କନ୍ଧମାଳ ଜି ଉଦୟଗିରିରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ତା'ର ପ୍ରଭାବରେ ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ ପର୍ଯ୍ୟନ୍ତ କମିଥିବା ସୂଚନା ରହୁଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି କମିବ ତାପମାତ୍ରା, ଯାହାଫଳରେ କି ଥଣ୍ଡା ଆହୁରି ବଢ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଗୁଣପୁରରେ ଚାଷୀଙ୍କ ପାଇଁ ଦାଉସାଧିଛି ଚକଡ଼ା ପୋକ। ରାତାରାତି ଧାନ କ୍ଷେତ ନଷ୍ଟ ହୋଇଯାଉଛି। କୀଟନାଶକ ଔଷଧ ଛିଞ୍ଚନ କଲେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀକୁଳ। ପରବର୍ତ୍ତୀ ଅପଡେଟ୍ ରହୁଛି ସମ୍ବଲପୁରରେ ମେମୁ ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଛି, ସବୁ ଯାତ୍ରୀ ସୁରକ୍ଷିତ ଥିବା ତଥ୍ୟ ରହୁଛି। ଗତକାଲି ସମ୍ବଲପୁର ଶଙ୍କରମାଠାରେ ମେମୁ ଟ୍ରେନ୍ର 4ଟି ଚକା ଲାଇନ୍ଚ୍ୟୁତ ହୋଇଯାଇଛି, ଫଳରେ ଏକ ବଡ଼ ଦୁର୍ଘଟଣାରୁ ଟ୍ରେନ୍ଟି ବର୍ତ୍ତି ଯାଇଛି। ଏହାଦ୍ୱାରା କୌଣସି ଯାତ୍ରୀଙ୍କର କିଛି କ୍ଷୟକ୍ଷତି ଘଟିନଥିବା ସୂଚନା ରହୁଛି। ଏହି ଟ୍ରେନ୍ଟି ଝାରସୁଗୁଡ଼ାରୁ ସମ୍ବଲପୁର ଆସୁଥିବା ବେଳେ ଏପରି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଜାତି ସଂରକ୍ଷଣ 65%କୁ ବୃଦ୍ଧି ପାଇଁ ବିହାର ବିଧାନସଭାରେ ପାରିତ ହେଲା ବିଲ୍ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଗତକାଲି ଭୁବନେଶ୍ୱରରେ 2ଦିନିଆ ଅନ୍ତର୍ଜାତୀୟ ପୃଷ୍ଟିଶସ୍ୟ ସମ୍ମିଳନୀ ବା ମିଲେଟ୍ ସମ୍ମିଳନୀ ଆରମ୍ଭ ହୋଇଛି। ଜନତା ମଇଦାନରେ ଚାଲିଥିବା ଏହି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ସୂଚନା ରହୁଛି। ଏଥିସହିତ କୃଷି ଓ କୃଷକ ସଶକ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି ପୋଷ୍ଟାଲରେ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଡାକ ବିଭାଗରେ 10ମ ଓ 12ଶ ପାସ୍ ପ୍ରାର୍ଥୀଙ୍କ ପାଇଁ ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗରେ 1900 ପଦବୀରେ ନିଯୁକ୍ତି ବାହାରିଛି, ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ କରିପାରିବେ। 10 ନଭେମ୍ବର ବା ଆଜିଠାରୁ ଆବେଦନ ଆରମ୍ଭ ହୋଇଯିବ। ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 14 ତାରିଖ। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ dop.sportsrecruitment.cept.gov.in ଆବେଦନ କରିପାରିବେ। ତ ବିଶେଷ କଥା ହେଉଛି ଏହି ପଦବୀ ପାଇଁ ଖେଳରେ ପୁରସ୍କାର ପାଇଥିବା ଆବେଦନକାରୀ ମଧ୍ୟ ଏଥିରେ ସହଜରେ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେ ଅଫିସିଆଲି ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ଦିଲ୍ଲୀରେ ପ୍ରଦୂଷିତ ବାୟୁ ଚିନ୍ତାର ବିଷୟ ପାଲିଟିଛି। ପ୍ରଦୂଷଣ ରୋକିବା ପାଇଁ କୃତ୍ରିମ ବର୍ଷା କରିବାକୁ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର। ବାୟୁର ମାନକ ବଢ଼ାଇବା ପାଇଁ କେଜରିୱାଲ ସରକାର IIT କାନପୁର ସହିତ ଆଲୋଚନା ଜାରି ରଖିଥିବା ସୂଚନା ରହୁଛି। ଦୀପାବଳି ପରେ 20 କିମ୍ବା 21 ତାରିଖରେ କୃତ୍ରିମ ବର୍ଷା କରାଇବାକୁ ଯୋଜନା କରୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଥା ଫିଲ୍ମୀ ପୋଷ୍ଟର ଚିରା ବିବାଦ। ନ୍ୟାୟ ପାଇଁ ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ପ୍ରଯୋଜିକା ସନଲିସା ପଟେଲ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ହସ୍ତାନ୍ତର କଲା କଷ୍ଟମ ବିଭାଗ। ଯାଜପୁରରୁ 9ମ-10ମ ଶତାବ୍ଦୀର ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି ହୋଇଥିଲା ଚୋରି। ପରବର୍ତ୍ତୀ ଅପଡେଟ୍ ରହୁଛି ବାଣ ବଦଳରେ ଜଳିବ ଦୀପ। ସାରା ଦେଶରେ ଦୀପାବଳିରେ ଫୁଟିବନି ପ୍ରଦୂଷଣଯୁକ୍ତ ବାଣ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଚଳଚଞ୍ଚଳ ଦୀପ କାରବାର। ବାଣ ବଦଳରେ ଦୀପ ଜାଳି ଦୀପାବଳି ପାଳନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ନବରଙ୍ଗପୁର ବାସିନ୍ଦା। ପରବର୍ତ୍ତୀ ଅପଡେଟ୍ ରହୁଛି SBI ବା ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ। ତ ଯଦି ଆପଣମାନେ +3 ପାସ୍ କରିଛନ୍ତି ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ SBI.co.inକୁ ଯାଇ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ କରିବାର ଲାଷ୍ଟ ଡେଟ୍ ରହିଛି ନଭେମ୍ବର 27 ତାରିଖ। ପରବର୍ତ୍ତୀ ଅପଡେଟ୍ ରହୁଛି ଏଣିକି ହସ୍ପିଟାଲ କ୍ୟାଣ୍ଟିନ୍ରେ ମିଳିବ ମିଲେଟ୍ ସୁବିଧା, ସୂଚନା ଦେଲେ କୃଷି ନିର୍ଦ୍ଦେଶକ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଅଯୋଧ୍ୟା ରାମ ମନ୍ଦିରରେ ଜଳିବ 24 ଲକ୍ଷ ଦୀପ, ସ୍ୱତନ୍ତ୍ର ଭାବରେ ପାଳନ ହେବ ଦୀପାବଳି ପର୍ବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପୁଣି ହେବ ଘରୋଇ ବସ୍ ଧର୍ମଘଟ। ସରକାର ଦାବି ନ ଶୁଣିଲେ ଡିସେମ୍ବର 1ରୁ ରାଜ୍ୟର କୌଣସି ଜିଲ୍ଲାରେ ଗଡ଼ିବ ନାହିଁ ଘରୋଇ ବସ୍। ଧର୍ମଘଟ ପୂର୍ବରୁ ବିଧାନସଭା ଆଗରେ ଧାରଣା ଦେବ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 22 ତାରିଖରୁ ଲୋୟର PMGରେ ଧାରଣା ଦେବେ 1000ରୁ ଅଧିକ ବସ୍ ମାଲିକ। ଧାରଣା ସତ୍ତ୍ୱେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି ତେବେ ଘରୋଇ ବସ୍ ଚକାଚାମ କରିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପାଣ୍ଡିଆନଙ୍କ ସମଲେଇ ପ୍ରକଳ୍ପ ସମୀକ୍ଷା। ଭୋର 4ଟାରୁ 6ଟା ପର୍ଯ୍ୟନ୍ତ ପ୍ରକଳ୍ପ ସ୍ଥଳ ବୁଲି ଦେଖିଲେ କାମ। ଡିସେମ୍ବର 31 ସୁଦ୍ଧା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି ଦୀପାବଳିରେ ଫୁଟେଇବେ କେଉଁ ବାଣ।
ସୁପ୍ରିମକୋର୍ଟ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ କଟକଣା ଜାରି କରିଛନ୍ତି। ସୁପ୍ରିମକୋର୍ଟଙ୍କ କଟକଣା ପରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଲୋକେ ଦୀପାବଳିରେ କେଉଁ ବାଣ ଫୁଟାଇବେ ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। ସୁପ୍ରିମକୋର୍ଟ କହିଛନ୍ତି 125 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣ ବାଣ ଫୁଟିବ ନାହିଁ ବୋଲି ତଥ୍ୟ ରହୁଛି। ଅଧିକ ଶବ୍ଦ ଓ ପ୍ରଦୂଷଣ କରୁଥିବା ବାଣ ଫୁଟାଇ ପାରିବେ ନାହିଁ। ସବୁଜ ବାଣ ଫୁଟାଇବା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶର ସମସ୍ତ ହାଇକୋର୍ଟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଦାଗି ନେତାଙ୍କ ମାମଲା ଶୀଘ୍ର ତୁଟାଅ। ସାଂସଦ ଓ ବିଧାୟକଙ୍କ ବିରୁଦ୍ଧରେ ଦାଖଲ ଅପରାଧିକ ମାମଲାର ତୁରନ୍ତ ସମାଧାନ ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ ଦେଶବ୍ୟାପୀ ଡିଜିଟାଲ ଜୀବନ ପ୍ରମାଣପତ୍ରର ଅଭିଯାନ 2.0। ତ ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କୁ ଜୀବନ ପ୍ରମାଣପତ୍ର ବା ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବ୍ୟାଙ୍କରେ ଦାଖଲ କରିବାକୁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର। ତ ଯଦି ଆପଣମାନେ ଦାଖଲ ନ କରନ୍ତି ତାହେଲେ ଆପଣଙ୍କୁ ପେନ୍ସନ୍ ମିଳିବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗର ବିଜ୍ଞପ୍ତି, ବୁଣାକାର ଓ ଶିଳ୍ପୀଙ୍କ ପୁରସ୍କାର ରାଶି ବୃଦ୍ଧି ପ୍ରତିବର୍ଷ କରାଯିବ ସମ୍ମାନିତ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, JEE Main 2024 ପାଇଁ NTA ପ୍ରକାଶ କଲା ଯୋଗ୍ୟତା ମାନଦଣ୍ଡ। ପରବର୍ତ୍ତୀ ଅପଡେଟ୍ ରହୁଛି, JEE Main 2024 ପାଇଁ NTA ପ୍ରକାଶ କଲା ଯୋଗ୍ୟତା ମାନଦଣ୍ଡ। ଯୁକ୍ତ 2ରେ ଆପଣମାନେ କେତେ ପରସେଣ୍ଟ ମାର୍କ ରଖିବେ ଚାଲନ୍ତୁ ଜାଣିନେବା। ତ ଯଦି ଆପଣମାନେ ଜେନେରାଲ ପିଲା ତାହେଲେ ଆପଣମାନେ ଯୁକ୍ତ 2ରେ 75% ମାର୍କ ରଖିବା ଜରୁରୀ। ଯଦି ଆପଣମାନେ SC ST ତାହେଲେ ଯୁକ୍ତ 2ରେ 65% ମାର୍କ ରଖିବା ଜରୁରୀ। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ JEE Main.NTA.SC.in ଯାଇକି ଆବେଦନ କରିପାରିବେ। ଆବେଦନର ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ସବ୍ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ ରାଜ୍ୟରେ 2712 ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି ରହିଛି। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନେ 20 ନଭେମ୍ବର ଭିତରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିବେଦନ, ପୂଜାରେ ପ୍ରଦୂଷଣ ମୁକ୍ତ ରହିବା ପାଇଁ ପ୍ରଶାସନ, ପୂଜା କମିଟି ଓ ଜନସାଧାରଣଙ୍କ ପାଇଁ ଜାରି ହେଲା ବିଜ୍ଞପ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୟ ପୂର୍ବରୁ ଆଗୁଆ ଶୀତ ଛୁଟି ଲାଗୁ କରିବାକୁ ସରକାରଙ୍କର ନିର୍ଦ୍ଦେଶ। 18 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ବୋଲି ତଥ୍ୟ ରହୁଛି। ତ ଯାହାକି ଦିଲ୍ଲୀରେ ବାୟୁ ପ୍ରଦୂଷଣ ଯୋଗୁଁ 18 ନଭେମ୍ବର ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣମାନଙ୍କୁ 500 ମିଳିବ। ଯେତେ ରେଫର କରିବେ ସେତେ ପଇସା କମେଇବେ ଆପଣଙ୍କ ବ୍ୟାଙ୍କ ଖାତାରେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।